ଏଇଟା ଅକ୍ଟୋବର ମାସଟା ହେଉଛି ଆମର ବ୍ରେଷ୍ଟ କ୍ୟାନ୍ସର ଆୱେର୍ନେସ୍ ମନ୍ଥ। ଅଲ୍ ଓଭର୍ ଦ ୱାର୍ଲଡ ଆମେ ଏଇଟାକୁ ସେଲିବ୍ରେଟ୍ କରୁ, ଏଇଟାକୁ ଅବଜର୍ଭ କରୁ। କାହିଁକି ଅବଜର୍ଭ କରୁ? କାହିଁକିନା ବ୍ରେଷ୍ଟ କ୍ୟାନ୍ସର ଇଜ୍ ଦ ମୋଷ୍ଟ କମନ୍ କ୍ୟାନ୍ସର ଏବେ ୱାର୍ଲଡରେ, ୱାର୍ଲଡ ୱାଇଡ୍ ନମ୍ବର ୱାନ୍ରେ ଅଛି ଏବେ। କେସେସ୍ ବି ରାଇଜ୍ କରୁଛି, ନମ୍ବର ଅଫ୍ ନ୍ୟୁ କେସେସ୍ ବି ସବୁଠୁ ହାଇଏଷ୍ଟ, ଇଣ୍ଡିଆରେ ବି ସବୁଠୁ ହାଇଏଷ୍ଟ ଏବେ ବ୍ରେଷ୍ଟ କ୍ୟାନ୍ସର। ତେଣୁ ଏଇ ଆୱେର୍ନେସ୍ଟା ଲୋକମାନଙ୍କ ଭିତରେ ହେଲେ ଆମର ଡିଟେକ୍ସନ୍ ରେଟ୍ ଜଲ୍ଦି ହେବ, ଡିଟେକ୍ସନ୍ ଅଧିକା ହେଲେ ଆମେ ତାକୁ ଟ୍ରିଟେବଲ୍ ଆଉ କ୍ୟୁରେବଲ୍ ଭଲ, ମାନେ କି ପୁରା ମୂଳରୁ ଡିଜିଜ୍ଟା ଯାଇପାରିବ ପେସେଣ୍ଟମାନଙ୍କର, ଯଦି ଆମେ ଜଲ୍ଦି ତାକୁ ଡିଟେକ୍ଟ କରିବା। ସେଥିପାଇଁ ଆମକୁ ଆୱେର୍ନେସ୍ ହେବା ଦରକାର, ଲୋକଙ୍କ ଭିତରେ ଆୱେର୍ନେସ୍ ହେଲେ ସେମାନେ ସ୍କ୍ରିନିଂ କରିବେ, ସ୍କ୍ରିନିଂ କଲେ ତା'ପରେ ଡିଟେକ୍ସନ୍ ହେବ, ଡିଟେକ୍ସନ୍ ହେଲେ ଟ୍ରିଟମେଣ୍ଟ ହେବ, ଟ୍ରିଟମେଣ୍ଟ ହେଲେ କ୍ୟୁର୍ ହେବ। ସୋ ଯେତେ ଜଲ୍ଦି ଆପଣ ଆରମ୍ଭ କରିବେ ସେତେ ଜଲ୍ଦି ଟ୍ରିଟମେଣ୍ଟଟା କ୍ୟୁର୍ରେ ରେଜଲ୍ଟ କରିବ। ସେଥିପାଇଁ ଆମର ଏଇ ମନ୍ଥଟା ବହୁତ ଇମ୍ପୋର୍ଟାଣ୍ଟ, ଆମର ପୁରା ୱାର୍ଲଡ ୱାଇଡ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ଏଇଟା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।